ଆପଣ ଜାଣିଛନ୍ତି, ଆମ ରାଜ୍ୟର ପ୍ରାୟ 70ରୁ ଅଧିକା ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ତେଣୁ ୟାକୁ ଲକ୍ଷ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏକ ଅଭିନବ ଚିନ୍ତା କରିଛନ୍ତି ଏବଂ କୃଷିର ଉନ୍ନତି, କୃଷକର ଉନ୍ନତି ଏବଂ ସମସ୍ତ ସମାଜର ଉନ୍ନତି ହୋଇପାରିବ ଯଦି କୃଷିର ଉନ୍ନତି ହେବ। ତେଣୁ ଏହାକୁ ଲକ୍ଷ୍ୟ ରଖି ଭାରତ ବର୍ଷରେ କର୍ଣ୍ଣାଟକ ପରେ ଓଡ଼ିଶା ହେଉଛି ଏକ ସ୍ୱତନ୍ତ୍ର ଦ୍ୱିତୀୟ ରାଜ୍ୟ ଯେ କୃଷି ବଜେଟ୍ ପାଇଁ ଏକ ସେପାରେଟ୍ ବଜେଟ୍ କରିଛି ଏବଂ ତାହା ମଧ୍ୟ ଦୀର୍ଘ 3-4 ବର୍ଷ ହେଲା ଏହି ବଜେଟ୍ ବିଧାନସଭା ଉପସ୍ଥାପିତ ହେଉଛି ଏବଂ ଗୃହୀତ ହେଉଛି। ଏହାର ଲକ୍ଷ୍ୟ ହେଉଛି କୃଷି ଏବଂ କୃଷକର ଉନ୍ନତି କରିବା ଏବଂ କୃଷକର କିଭଳି ବଢ଼ିବ ତାଙ୍କର ଆୟ ଏବଂ କୃଷି ଦ୍ୱିଗୁଣିତ ଆୟ ପାଇବେ, ତା ପାଇଁ ସମସ୍ତ ଆଧୁନିକ ପ୍ରଣାଳୀ ଚାଷ ହୋଇପାରିବ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। କିନ୍ତୁ ଏହି ଲକ୍ଷ୍ୟ ଭିତରେ କେନ୍ଦ୍ର ସରକାର ଯେଉଁ ଅବହେଳା, କୃଷିର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ଯେଉଁ ଦର ନିର୍ଦ୍ଧାରଣ କରିବା ପାଇଁ 1916 ମସିହାରେ ବିଧାନସଭାରେ ଏକ ବିଲ୍ ପାରିତ ହୋଇଥିଲା ଏବଂ ମାନ୍ୟବର ବାଚସ୍ପତିଙ୍କ ନେତୃତ୍ୱରେ କଂଗ୍ରେସ, ବିଜେପି, ବିଜେଡ଼ି ଏବଂ ସିପିଏମ୍ର ସଭ୍ୟ ଥିଲେ, ସମସ୍ତଙ୍କୁ ନେଇ ଏକ କମିଟି ଗଠନ ହୋଇଥିଲା ଏବଂ ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଗୋଟେ ସମୟ ମଗାଯାଇଥିଲା। କିନ୍ତୁ ଆଜି 2023, 5-6 ବର୍ଷ ଗଲା ପରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀକି ସେ ସମୟ ଦେଲେ ନାହିଁ ଏବଂ ଆମେ କୃଷି ବିଷୟରେ ଋଣ ଆଦାୟ ଏବଂ କୃଷିର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ କୃଷକର ଗୋଟେ କୁଇଣ୍ଟାଲ ପ୍ରତି 2930 ଟଙ୍କା ହେବା ପାଇଁ ଆମର ଯେଉଁ ଆମେ ଯେଉଁ ନିଷ୍ପତ୍ତି ନେଇଥିଲୁ, ତା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି। ଏ ବିଷୟରେ ବିଧାନସଭା ମଧ୍ୟ ପ୍ରବଳ ଆଲୋଚନା ହେଲା ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ନିଷ୍ପତ୍ତି ନେଲେ ଯେ ସେତେବେଳେ 16 ମସିହାରେ ହେଉଥିଲା 2930 ଟଙ୍କା, ଏବେ ତା 35 ଟଙ୍କା ବୃଦ୍ଧି କରିବାକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରାଯିବ ଏବଂ ଯେତେ ଶୀଘ୍ର ସେ ସମୟ ଦେବେ, ଆମର ଗୋଟେ ସର୍ବଦଳୀୟ କମିଟି ମାନ୍ୟବର ବାଚସ୍ପତିଙ୍କ ନେତୃତ୍ୱରେ ଯାଇ ତାଙ୍କୁ ଭେଟିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ ରହିଛି ଯେ କୃଷି ଏବଂ କୃଷିର ଉନ୍ନତି ହେଲେ ଆମ ରାଜ୍ୟର ଉନ୍ନତି ହେବ ଏବଂ ରାଜ୍ୟର ଉନ୍ନତି ଦେଶର ଉନ୍ନତି ହେବ, ଏହା ପାଇଁ ଆମେ ସମସ୍ତ ଚେଷ୍ଟା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଯେ କୃଷି ବଜେଟ୍ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେଇଛନ୍ତି। କାଳିଆ, ବଳିଆ ଏବଂ ଯେତେ ପ୍ରକାର ବ୍ୟବସ୍ଥା ଅଛି ତାକୁ ବ୍ୟବସ୍ଥା କରିଛନ୍ତି। ତେଣୁ ମୁଁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ଏଇ ବାର୍ତ୍ତା ଘରେ ଘରେ ପହଞ୍ଚାନ୍ତୁ। ଆମର ଚାଷୀମାନଙ୍କୁ ପାଇଁ ଯେଉଁ ଯେଉଁ ନୂଆ ନୂଆ ସ୍କିମ୍ ସବୁ ସରକାର କରୁଛନ୍ତି, ଭୂମିହୀନ, ଭାଗ ଚାଷୀ, ସ୍ପେଶାଲି ସେଇମାନଙ୍କ ପାଇଁ ଯେଉଁ ସ୍କିମ୍ ଗୁଡ଼ା ହେଇଛି, ତା ଉପରେ ମ୍ୟାନେଜର ଆମର ବିଶଦ ଭାବେ ବୁଝେଇଲେ। ଆଉ ସେଇ ଋଣ ଦେବା ପାଇଁ ପ୍ରାଥମିକତା ଦିଆଯିବ। ଆଉ ଆମର ସରକାରଙ୍କର ଗୋଟେ ଯୋଜନା ଅଛି, ପ୍ରତି ପରିବାରରୁ 3 ଜଣ, ମିନିମମ୍ 3 ଜଣଙ୍କୁ ସମବାୟ ଇଏରେ ସମ୍ପୃକ୍ତ କରି ସମବାୟ ସହିତ ଯୋଡ଼ା ରହିବ। ସମବାୟ ପ୍ରତି ଦୁଆରେ ଯାଇକି ପହଞ୍ଚିବ। ଲୋକ ଆସିବା ପୂର୍ବରୁ ଆମେ ଯାଇ ଲୋକଙ୍କ ଦୁଆରେ ପହଞ୍ଚିବୁ। ତାଙ୍କ ପାଇଁ ଯାହା ସମବାୟ ସମିତିରୁ ସରକାରଙ୍କର ଅଛି ସୁବିଧା, ସୁବିଧା ପ୍ରଦାନ କରିବୁ। କେତେ ଚାଷୀ ଯୋଗ ଦେଇଥିଲେ ଆଜି? ଆମେ ତ ନିହାତି 500 ଚାଷୀଙ୍କ ପାଇଁ ଯୋଗାଯୋଗ କରିଥିଲୁ, 500 ଚାଷୀ ଯୋଗ ଦେଇଛନ୍ତି। ଆଉ କେତେ ଚାଷୀଙ୍କ ଯେଉଁ କିଷାନ କ୍ରେଡ଼ିଟ୍ କାର୍ଡ଼ ପ୍ରଦାନ କରାହେଲା? ଆମେ ଏବେ 10 ଜଣ ଚାଷୀଙ୍କ ପାଇଁ କ୍ରେଡ଼ିଟ୍ କାର୍ଡ଼ ରେଡ଼ି କରିଥିଲୁ ଆଉ ତାଙ୍କର ଅଛି, ପର୍ଯ୍ୟାୟକ୍ରମେ ଦିଆଯିବ ସବୁ। ପାଖାପାଖି କେତେ ଚାଷୀଙ୍କୁ ଦିଆଯିବ? ଯେତେ ଚାଷୀ ଆସିବେ, ନିୟମ ଭିତରେ ଯେତେ ଚାଷୀ ଆସିବେ, କାହାକୁ ବନ୍ଦ କରାଯିବ ନାହିଁ।